नमस्कार क्रिएटर पीपी को आपको स्वागत। नमस्कार आपण समस्त को स्वागत भाई यूट्यूब चैनल को। आज रविवार आज भाई प्लान करते कड़े जावाई मत कहले मुझे कहली जे आम
ଓଡ଼ିଆର ସଂସ୍କୃତି, ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ପରମ୍ପରା, ସେଇଭଳିଆ ଏକ ପରମ୍ପରା ବେଙ୍ଗଲୋରରେ ବି ଅଛି ଜଗନ୍ନାଥ ମନ୍ଦିର, ଯେଉଁଟାକି ଆଗ୍ରାରେ ଅଛି। ଏଇଟା ବେଙ୍ଗଲୋରରେ, ବେଙ୍ଗଲୋର ଆଗରେ ଜାଗାରେ ଅଛି। ଆମେ ଆଜି ଆସିଯାଇଛୁ ଜଗନ୍ନାଥ ମନ୍ଦିର ଆଗ୍ରା, ବେଙ୍ଗଲୋର ନିକଟସ୍ଥ ଆଗ୍ରା। ଆଉ ଭିଡ଼ିଓଟାରେ ଅଛି ଆପଣମାନଙ୍କ ପାଇଁ ସବୁ କେମିତି ହେଇଛି, ମନ୍ଦିର ବହୁତ ଭଲ ହେଇଛି। ଆଉ ଆଶା ଠାକୁର କରୁଛୁ ଆମର ଉପସ୍ଥାପନା ଆଉ ଆମର ମନ୍ଦିରର ବିଷୟ ଶୈଳୀ ସବୁକିଛି ଆମେ ଭିଡ଼ିଓ ମାଧ୍ୟମରେ ଜଣେଇଛୁ, ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ଏଠି ମନ୍ଦିର ଭିତରକୁ କ୍ୟାମେରା ଆଲାଉ ନାହିଁ, ସେଇଥିପାଇଁ ଠାକୁରଙ୍କର କିଛି ଫଟୋ ନେଇପାରୁନୁ। କେବଳ ମନ୍ଦିରର ସେଇଟା ବାହାରର କିଛି ଭିଉ ହିଁ ନିଆଯାଇଛି। ଆସନ୍ତୁ ଆପଣମାନେ, ଯିଏ ବି ଅଛନ୍ତି ବେଙ୍ଗଲୋରରେ ଆଗାରା ଜାଗା, କେହି ଯଦି ଜାଣିନାହାନ୍ତି ତାହେଲେ ଯିଏ ବି ଆମ ଭିଡ଼ିଓ ଦେଖୁଛନ୍ତି ଆସନ୍ତୁ, ଦେଖନ୍ତୁ, ବହୁତ ବଢ଼ିଆ ଜାଗା, ବହୁତ ଭଲ ବିତବାସ ଲାଗିଲା। ସେ କେବେ ବି ନିଜେ ଏକ୍ସପେକ୍ଟେସନ୍ ତାଙ୍କର ନଥିଲା ଯେ ଜଗନ୍ନାଥ ମନ୍ଦିର, ଓଡ଼ିଆ ମନ୍ଦିର ଏମିତି ବେଙ୍ଗଲୋରରେ ଅଛି ବୋଲି। ତାଙ୍କ ମାନେ ସେମାନେ ଭାବିନଥିଲେ କେବେ। ମୁଁ ତାଙ୍କୁ ନିଜେ ଜଣେଇଲି ଯେ ଜଗନ୍ନାଥ ପରମ୍ପରା, ଜଗନ୍ନାଥ ସଂସ୍କୃତି ଏମିତି ଏକ ସଂସ୍କୃତି କେବଳ ଯେ ଓଡ଼ିଆମାନଙ୍କ ପରିଧି ଭିତରେ ରହିଛି ତାହା ନୁହଁ, ଅଣ ଓଡ଼ିଆମାନେ ମଧ୍ୟ ଆପଣେଇଛନ୍ତି। ଏମିତିକି ଆମେରିକାରେ ବି ଜଗନ୍ନାଥଙ୍କ ମନ୍ଦିର ଅଛି, ବେଙ୍ଗଲୋରରେ ବି ରହିବା କିଛି ବଡ଼ କଥା ନୁହଁ। ବେଙ୍ଗଲୋରରେ ଅଛି, ଆମେ ଆସିକି ଦେଖିଲୁ। କିନ୍ତୁ ବହୁତ ଶାନ୍ତ ନିରବ ପରିବେଶ, ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରୁଛି, ଯାହାଫଳରେ ଲୋକଙ୍କର ଚିନ୍ତାଧାରା, ମନୋଭାବନା କିଛି ପରିବର୍ତ୍ତନ ହୋଇପାରିବ। ଯଦି ବା କିଏ କିଛି ଡିପ୍ରେସନ୍ରେ ଅଛନ୍ତି, ଆସନ୍ତୁ ଗୋଟେ ଥର ବୁଲନ୍ତୁ ଏବଂ ଭଗବାନଙ୍କୁ ନିଜର ଦୁଃଖକୁ ଜଣାନ୍ତୁ। ଆପଣ ନିଶ୍ଚିତ ଭାବେ ଆପଣଙ୍କର ଦୁଃଖ ଲାଘବ ହେଇପାରିବ। ଏଇଠିକି ଆସିକି ଏତିକି ମୋତେ ଫିଲ୍ ହେଲା ଯେ ନାଇଁ ୟାର ବହୁତ ଓଡ଼ିଆ ଲୋକ ଅଛନ୍ତି ଏଇଠି, ବହୁତ, ମାନେ ଏମିତିକି ତୁମେ କହିପାରିବ କି ସେକେଣ୍ଡ ଓଡ଼ିଶା। ଓଡ଼ିଆ ଏତେ ଲୋକ ଅଛନ୍ତି ଯେ ସେମାନଙ୍କ ଭିତରୁ ବହୁତ କିଛି ଲୋକ ଟ୍ରାଏ କରିକି ମନ୍ଦିର କରିଛନ୍ତି। ଏ ମନ୍ଦିର ମାନେ ଆଜିର ମନ୍ଦିର ନୁହେଁ, କାଲିର ମନ୍ଦିର, ବହୁତ ପୁରୁଣା ବି ମନ୍ଦିର, ଆଉ ବହୁତ ଟଙ୍କା ବି ଖର୍ଚ୍ଚ ହେଇଛି ଏ ମନ୍ଦିରରେ। ଏମିତିକି ଯେଉଁମାନେ ବି ଆସନ୍ତି ପ୍ରାୟ ଅଧାରୁ ଅଧିକ ଲୋକ ଓଡ଼ିଆ ହିଁ ଆସନ୍ତି ଏ ମନ୍ଦିରକୁ। ଏମିତିକି ତା ଅର୍ଥ ଏହା ନୁହଁ ବାହାର ଲୋକ ଆସନ୍ତିନି। ତେଲୁଗୁ, ତାମିଲ, କନ୍ନଡ଼, ମାଲାୟାଲମ ସବୁ ପ୍ରକାର ପରମ୍ପରାର ଲୋକ ଆସନ୍ତି, ଜଗନ୍ନାଥଙ୍କୁ ନିଜର ଗୁହାରି ଜଣାନ୍ତି ଆଉ ଜଗନ୍ନାଥ ସେମାନଙ୍କ ଗୁହାରି ବି ଶୁଣନ୍ତି। ସେଇଥିପାଇଁ ହୁଏତ ଜଗନ୍ନାଥ ସଂସ୍କୃତି ପରମ୍ପରାକୁ ଓଡ଼ିଆ ଲୋକ ବଜାୟ ରଖିଛି ଏ ବେଙ୍ଗଲୋରରେ, ଏଭଳି ଏକ ସହରରେ। ଆଉ ଏଇଠି ଆପଣଙ୍କୁ ଭୋଗ ବି ମିଳିବ, 56 ଭୋଗ। ଆଉ ୟା ପାଖରେ ବି ଅଛି କେବଳ ଯେ ହନୁମାନଙ୍କର। ପୁରୀରେ ମିଳେ ତାହା ନୁହଁ, ପୁରୀର ବାହାରେ ବି ଆମର ଏଇ ବେଙ୍ଗଲୋରରେ ବି ମିଳେ। ମୁଁ ଆପଣଙ୍କୁ ଦେଖୁଛି ଏଇ ବେଙ୍ଗଲୋରରେ ବି ଏଇଭଳି ଏକ ଜାଗା ଅଛି ଯେଉଁଠିକି 56 ଭୋଗ ମିଳେ ବୋଲି ଆପଣ ଦେଖିପାରୁଥିବେ। 56 ଭୋଗ ଜଗନ୍ନାଥଙ୍କର। ମନ୍ଦିରର ଭିଉ ବି ଆପଣ ଦେଖିପାରୁଥିବେ, ବହୁତ ଶାନ୍ତ, ସରଳ, ନୀରବ ପରିବେଶ। ପ୍ରତ୍ୟେକଟି ଲୋକ ଯେତେବେଳେ ଆସିଥାଏ ମନ୍ଦିରକୁ ଦେଖିବା ପାଇଁ ବୋଲି ନିଜର ହୃଦୟର ଗୁହାରିକୁ ଜଣାଇଥାଏ ଭଗବାନଙ୍କୁ, ସେତେବେଳେ ନିଶ୍ଚିତ ଦୁଃଖ ଲାଘବ ହୋଇଥାଏ ଏ ଠାକୁରଙ୍କ ପରିସ୍ଥିତିକୁ ପରିଧି ଭିତରକୁ ଯିଏ ବି ଆସିଥାଏ। ଏଇ ପାଖରେ ଆପଣ ଦେଖିପାରିବେ, ଏଇଠି ହନୁମାନଙ୍କର ଗୋଟେ ମୂର୍ତ୍ତି ବି ଅଛି, ବହୁତ ବଡ଼ ମୂର୍ତ୍ତି। ଆସିକି ଦେଖିବେ, ଏଇଠି ଶ୍ରୀରାମଙ୍କର ବି ଗୋଟେ ମନ୍ଦିର ଅଛି ସେ ପାଖରେ, ଆସିବେ ଦେଖିପାରିବେ। ସକାଳ 5ଟାରୁ ଉଠିକି ଗାଧେଇକି 6ଟା 7ଟା ବେଳେ ଏଇଠିକି ଆସିକି ପହଞ୍ଚିଛୁ। ଫୋନ୍ କରିଥିଲେ ଜଲ୍ଦି ବାହାର, କିନ୍ତୁ ମୋ କ୍ୟାମେରାର ଚାର୍ଜ ହେଇନଥିଲା। ମୋ କ୍ୟାମେରାର ଯେହେତୁ ବ୍ୟାଟେରୀ ନଥିଲା, ଚାର୍ଜ ନଥିଲା, ସେଟା ବ୍ୟାଟେରୀ ଚାର୍ଜ ବସେଇଲେ, ଚାର୍ଜ ବସେଇକି ଆସିଲା ବେଳେ 6ଟା ଅଛି। ଠିକ୍ ଟାଇମ୍ ଆସିଗଲୁ ସକାଳୁ, ଦେଖିଲୁ ଏଠି ବହୁତ ମାନେ ଓଡ଼ିଆ ଲୋକ ଆସିଛନ୍ତି, ଦେଖିଛନ୍ତି, ବୁଲିଛନ୍ତି। ପ୍ରତ୍ୟେକଟି ରବିବାରେ ସେ ବେଙ୍ଗଲୋରର ପ୍ରତି ନୂଆ ନୂଆ ଜାଗାକୁ ସେ ଏକ୍ସପ୍ଲୋର କରିବା ପାଇଁ ମୋତେ ସେ କହିଥିଲେ। ଆଉ ଆପଣମାନଙ୍କୁ ମଧ୍ୟ କହିଥିଲେ। ଗତ ଥର ସେ ଆପଣଙ୍କୁ ଦେଖେଇଥିଲେ ଲାଲବାଗ ବଟାନିକାଲ ଗାର୍ଡ଼େନ୍, ଯେଉଁଟାକି ବେଙ୍ଗଲୋରରେ ଅଛି। ବହୁତ ବଡ଼ ପାର୍କ, ଯେଉଁଟାକି ଗୋଟିଏ ଦିନରେ ବୁଲିବା ସମ୍ଭବ ନୁହେଁ, ବହୁତ ବଡ଼ ପାର୍କ। କିଛି ଏକ୍ସପ୍ଲୋର କରିଲେ। ତାପରେ ଦ୍ୱିତୀୟ ପାଳିରେ ଜଗନ୍ନାଥ ମନ୍ଦିରକୁ ସେ ଦେଖାଉଛନ୍ତି, ଯେଉଁଟାକି ଆଗ୍ରାରେ ଅଛି। ବେଙ୍ଗଲୋରରେ ଜଗନ୍ନାଥ ସଂସ୍କୃତି ପରମ୍ପରା କିଛି ଆପଣଙ୍କୁ ଦେଖୁଛନ୍ତି ସେ ବର୍ତ୍ତମାନ। ଖାଲି ଆପଣଙ୍କ ସପୋର୍ଟ ଦରକାର, ସପୋର୍ଟ କରନ୍ତୁ। ଆଉ ଯେଉଁ ବି ବେଙ୍ଗଲୋରରେ ଯେଉଁ ଜାଗା ଅଛି ଆପଣଙ୍କୁ ନିଶ୍ଚିତ ଦେଖେଇବି ପ୍ରତି ସନ୍ଡେରେ। ଓକେ।